ପ୍ରଥମ ଭାଗରେ ଆପଣମାନେ ଯେଭଳି ଦେଖିଥିଲେ ପୋଖରୀ ମଧ୍ୟରେ ତାର ମନ୍ଦିର ଏବଂ ଆଖପାଖ ପରିବେଶ, ଆଜି ଆପଣମାନଙ୍କୁ ଆଉ ଗୋଟେ ଏକ ଇଣ୍ଟରେଷ୍ଟିଂ ଦେଖେଇବା ପାଇଁ ଯାଉଛୁ। ସେଇ ସିରଜଙ୍ଗରେ ସେଇ ମନ୍ଦିର ଭିତରେ ଯେ ପୋଖରୀ, ତା ସହିତ ଗୋଟିଏ ମଧ୍ୟ କରାଯାଇଛି, ଯାହାକି ଆପଣମାନଙ୍କ ପ୍ରଭୁ ବିଷ୍ଣୁଙ୍କର 12 ଅବତାର, ସେ କିଭଳି ଭାବରେ ତାଙ୍କର ଲୀଳା ଖେଳା କରିଥିଲେ, କ'ଣ ହୋଇଥିଲେ ଏବଂ ଗର୍ଭଗୃହରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ସର୍ପ ବେଶରେ କିଭଳି ଭାବରେ ଗଠିତ ହେଇଛନ୍ତି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଟେକ୍ନିକ୍ ଦେଖେଇବି। ତା ସହିତ ଆଖପାଖ ପାର୍କ କିଭଳି ଭାବରେ ହେଇଛି, ଆପଣମାନେ ଯେତେବେଳେ ବି ଆସୁଛନ୍ତି ସିରଜଙ୍ଗ ନିଶ୍ଚିତ ଭାବରେ ଦେଖିପାରିବେ। ତ ପ୍ରଥମେ ଆମେ ଯେତେବେଳେ ମନ୍ଦିରକୁ ଗଲୁ, ପ୍ରଭୁଙ୍କର ଏ ବେଶ ଦୁର୍ଲଭ ବେଶ, ନିଶ୍ଚିତ ଆପଣମାନେ କେଇଠି ବି ଦେଖିପାରିବେନି। ଏଇଭଳିଆ ଏକ କରାହେଇଛି, ଯାହାକି ଆପଣମାନେ ଯଦି ଏ ମନ୍ଦିରକୁ ଆସୁଛନ୍ତି, ନିଶ୍ଚିତ ପ୍ରଭୁଙ୍କର 12 ବେଶ କିଭଳି, ଆପଣ କଚ୍ଛପ ଦେଖନ୍ତୁ, ମତ୍ସ୍ୟ ଦେଖନ୍ତୁ, ଯାହାକି ବରାହ, ସିଂହ, ଯେତେ ସବୁ ପ୍ରଭୁ ନାରାୟଣଙ୍କର ଯେ ସବୁ ବେଶ ଅଛି, ଚୈତନ୍ୟ ବେଶ ପାଖରୁ ଆରମ୍ଭ କରି ସବୁ କିଛି ଆମେ ଏଠି ହିଁ ଆପଣମାନେ ଦେଖିତେ ପାଇବେ। ତା ସହିତ ପ୍ରଭୁଙ୍କର ନିଶ୍ଚିତ ଭାବରେ ଆପଣ ଗୋଟେ ଦେଖିବେ, ପ୍ରଭୁଙ୍କର ଏ ହେଉଛନ୍ତି ଚୈତନ୍ୟ ବେଶ, ଯାହାକି ଆପଣମାନେ ଯେତେବେଳେ ବି ମନ୍ଦିରକୁ ଆସୁଛନ୍ତି ଆଉ କେଉଁଠି ବି ଦେଖିବା ପାଇଁ ପାଇବେ ନାହିଁ। ଯେହେତୁ ଏହା ଏକ ବିରଳ ମନ୍ଦିର ଭାବରେ ଗଠନ କରାଯାଇଛି। ପ୍ରଭୁଙ୍କୁ କିଭଳି ଭାବରେ ଦେଖନ୍ତୁ, କୃଷ୍ଣ ବେଶରେ, ରାଧା ବେଶରେ କିଭଳି ଭାବରେ ପ୍ରଭୁ ଏଠି ମଧ୍ୟ ଉପସ୍ଥିତ ହେଇଛନ୍ତି। ତା ସହିତ ଆପଣମାନେ ଦେଖନ୍ତୁ ପ୍ରଭୁଙ୍କର ଏଇ ବେଶ, ଯାହାକି ଆପଣମାନେ ଜାଣିଥିବେ ନାରାୟଣଙ୍କର ବେଶ, ଏଇଟା ଶିବଙ୍କର ବେଶ ଯେହେତୁ ଆପଣମାନେ ଦେଖନ୍ତୁ। ତା ସହିତ ବିଶେଷ ଭାବେ ଏଠି ଯେତେବେଳେ ବି ଆପଣ ଆସନ୍ତି, ସେତେବେଳେ ପ୍ରଭୁଙ୍କର ଦେଖନ୍ତୁ, ଏଟା ଏକ ଗର୍ଭଗୃହରେ ନାରାୟଣଙ୍କର, ବିଷ୍ଣୁ ନାରାୟଣ କିଭଳି ଭାବରେ ସର୍ପ ବେଶରେ ସମୁଦ୍ର ଗର୍ଭରେ ଅଛନ୍ତି, ତ ତାର ଏଠି ମଧ୍ୟ ଆପଣମାନଙ୍କୁ ଦେଖେଇ ଦିଆଯାଇଛି। ନିଶ୍ଚିତ ଭାବରେ ଆପଣ ଯଦି ଆସୁଛନ୍ତି, ଏହା ଏକ ମନ୍ଦିର ଭାବିକି ଆସିବେନି, ଏଠି ପ୍ରଭୁଙ୍କକୁ କିଛି ଶିଖିବା ପାଇଁ ମଧ୍ୟ ଆସିପାରିବେ ଯେ କି ପ୍ରଭୁଙ୍କର କେତେ ବେଶ। ତାପରେ ପାର୍କ ଯଦି ଆପଣ କେତେବେଳେ ବସୁଛନ୍ତି, ପ୍ରଭୁ କିଭଳି ଭାବରେ ଜନ୍ମଠୁ ଯେତେବେଳେ ଯଶୋଦା ଯେତେବେଳେ ଜନ୍ମ ପାଖରୁ ଆରମ୍ଭ କରି ଲୀଳା ଖେଳା କଲେ, ଯାହା ବି କଲେ, ସେ ଆପଣ ସବୁ କିଛି ଏଠି ଆପଣମାନଙ୍କ ସହିତ ସେୟାର କରାହେଇଛି, ଯାହାକି ଆପଣ ଆସନ୍ତୁ, ଶିଖନ୍ତୁ ଏବଂ ପ୍ରଭୁଙ୍କର ଆଧ୍ୟାତ୍ମିକ ଚେତନାକୁ ଆପଣମାନେ ଉପଭୋଗ କରୁଛନ୍ତି। ତା ସହିତ ଆପଣମାନେ ଯଦି ନୀଳ ବର୍ଣ୍ଣର ଏଠି ମହାପ୍ରଭୁ ଶିବଲିଙ୍ଗ ମଧ୍ୟ ଅଛନ୍ତି, ତା ମଧ୍ୟ ଦେଖିପାରିବେ। ତ ବିଶେଷ କରି ସେଇ ମନ୍ଦିର ଉପର ଭାଗ ମଧ୍ୟ କୈଳାସ ପର୍ବତ ମଧ୍ୟ କରାଯାଇଛି, ଯାହାକି ଆପଣମାନେ ମଧ୍ୟ ସେଠି ଉପଭୋଗ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଟାକୁ ଆପଣ ଏଟା କେବଳ ଆମେ ରାତି ସମୟରେ ଆସିଥିଲୁ, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ରାତିର ଭ୍ୟୁ ଏଠି ଦ୍ୱିତୀୟ ପାର୍ଟର ଯେଭଳି ଆପଣମାନଙ୍କୁ ଦେଖେଇଥିଲୁ। ତ ଆଜି ପାଇଁ ଏଇ ପୋଖରୀ ଭିତରେ ମନ୍ଦିର ଏବଂ ଲକ୍ଷାଧିକ ଶିବଲିଙ୍ଗ ପ୍ରତିଷ୍ଠା କିଭଳି ଭାବରେ ହେଇଛି, ତ ସେଠିକି ଆମେ ଆପଣମାନଙ୍କୁ ଆଜି ଲକ୍ଷାଧିକ ଶିବଲିଙ୍ଗର ପ୍ରତିଷ୍ଠା